ଘର ସାରା ସଜେଇ ରଖାଯାଇଛି ନାନା ପ୍ରକାର ସୂତାରେ ତିଆରି କଣ୍ଢେଇ ସୃଷ୍ଟି କରୁଛି ଏକ କଣ୍ଢେଇ ଘରର ଭ୍ରମ ଏହାକୁ ତିଆରି କରିଛନ୍ତି କ୍ୟାନ୍ସର ସହିତ ଲଢୁଥିବା ଜଣେ ବୟସ୍କା ମହିଳା ରୋଗ ଯନ୍ତ୍ରଣା ଭିତରେ ଥାଇ ସୁଦ୍ଧା ସେ ଥରୁଥିବା ହାତରେ ଛୁଞ୍ଚି ସୂତା ଧରି ବୁଣିଛନ୍ତି କାଳିଆ ଠାକୁରଙ୍କ ପ୍ରତିକୃତି ପୁଅ ଝିଅ କଣ୍ଢେଇ ଆଉ ନାନା ରକମର ଘରସଜା ଉପକରଣ ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ମହିଳା ଅନୁଗୁଳ ଉପକଣ୍ଠ ଖଲାରିରେ ନିଜ ସାନ ଝିଅ ବବିତାଙ୍କ ଭଡ଼ା ଘରେ ରହନ୍ତି ପାଟିରୁ ଖସିଯାଇଛି ଦାନ୍ତ କାନକୁ ଶୁଭୁନି ଉଚ୍ଚ ରକ୍ତଚାପ ସହିତ କର୍କଟ ଭଳି ରୋଗକୁ ବୋହି ଚାଲିଥିବା ଶରୀରକୁ ଏକ ମହତ କାମରେ ଲଗାଇଛନ୍ତି ସୁଧାରାଣୀ ଘରର ଆଖପାଖର ଗୃହିଣୀମାନେ ଏବେ ସୁଧାରାଣୀଙ୍କ ନିକଟରୁ ଶିଖୁଛନ୍ତି ହସ୍ତକଳା କିଏ ଏହାକୁ ଶିଖି ବ୍ୟବସାୟ କରିବାର ଯୋଜନା କରୁଛନ୍ତି ତ କିଏ ଏହାକୁ ଘର ସଜାଇବା ପାଇଁ ଶିଖୁଥିବା କହିଛନ୍ତି ସମସ୍ତଙ୍କ ମୁହଁରେ ସୁଧାରାଣୀଙ୍କ ପ୍ରଶଂସା ଶୁଣିବାକୁ ମିଳିଛି ମୁଁ ମାଉସୀଙ୍କ ପାଖରୁ ଏସବୁ କାମ ପାଖାପାଖି ମାସେ ପାଖାପାଖି ହେଲାଣି ଶିଖିବା ଆରମ୍ଭ କରିଛି ତାଙ୍କ ଏସବୁ ଜିନିଷ ଦେଖିକି ମୋର ଆଗ୍ରହ ହେଲା କି ଏତେ ବୟସରେ ବି ମାଉସୀ ଏସବୁ କାମ କରିପାରୁଛନ୍ତି ତାହେଲେ ଆମେ କାହିଁକି ଘରେ ବସିକି ଏସବୁ କାମ କରିପାରିବା ନାହିଁ ଆଉ ମୋର ଇଚ୍ଛା ଅଛି ଯେ ମୁଁ ବି ମାଉସୀଙ୍କ ଠୁ ଶିଖିକି ନିଜର କିଛି ବିଜନେସ୍ ଆରମ୍ଭ କରିବି ଆଉ ନିଜର କିଛି ନାଁ ପରିଚୟ ସୃଷ୍ଟି କରିବି ମାଉସୀଙ୍କ ପରି ମୁଁ ଯେତେ ଘରେ ଦେଖିଲି ଏତେ ସବୁ ଟାଇମ୍ ପାସ୍ କରିବା କେମିତି ତାପରେ ମୁଁ ଟେଲରିଂ ଶିଖୁଥିଲି ଯେତେବେଳେ ଶୁଣିଲି ମାଉସୀ ଶିଖାଉଛନ୍ତି ତାପରେ ଆସି ମାଉସୀଙ୍କ ପାଖରୁ ଆସ୍ତେ ଆସ୍ତେ ଶିଖିଲି ଆଉ ମୁଁ 3 ମାସ ହେଲା ଶିଖି ସାରିଲିଣି ମୁଁ ଏବେ ଘରେ କଣ୍ଢେଇ ବନେଇଛି ଆଉ ଟେଡି କରୁଛି ବି ତାର ଫିଲ୍ଟର କଭର କରିଛି ଏମିତି ସବୁ ବୁଣୁଛି ଆଉ ଘର ସାରା ରେଶମ ଡୋରିର ପସରା ପାଖରେ ରହିଛି ସିଲେଇ ମେସିନ୍ ବୁଣା ଯାଉଛି ଆସନ ଫିଲ୍ଟର କଭର ସ୍ୱେଟର ଆଉ ଭଳିକି ଭଳି କଣ୍ଢେଇ 90 ବର୍ଷ ବୟସରେ ତାଲିମଦାତା ସାଜି ସୁଧାରାଣୀ ବୁଣି ଚାଲିଛନ୍ତି ଅନେକ ମହିଳାଙ୍କ ପାଇଁ ଜୀବିକାର ବିହନ ସୁଧାରାଣୀ ଦିନେ ନିଜ ପିଲାଙ୍କ କଣ୍ଢେଇର ଆବଶ୍ୟକତା ପୂରଣ ପାଇଁ ଛୁଞ୍ଚି ସୂତା ଧରିଥିଲେ ଏବେ ଗୃହିଣୀଙ୍କ ସ୍ୱାବଲମ୍ବୀ ସ୍ୱପ୍ନକୁ ସାକାର ପାଇଁ ନିଜ ଇଚ୍ଛାକୁ କରିଛନ୍ତି ଦୃଢ଼ ପିଲାମାନଙ୍କ ପାଇଁ ବୁଣି ଶିଖିଥିବା କଣ୍ଢେଇ ଏବେ ଜୀବିକା ଦେଇପାରୁଥିବାରୁ ସେ ବେଶ୍ ଆଶାବାଦୀ ଥିବା କହିଛନ୍ତି ମୋର ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ ମୋ ପିଲାମାନଙ୍କ ମୋତେ କଣ୍ଢେଇ ମାଗନ୍ତି ଖେଳିବା ପାଇଁ ମୁଁ କିଣିକିରି ଦେଇପାରେନି ମୁଁ ମାଟିର କଣ୍ଢେଇ କରିକିରି ପିଲାମାନଙ୍କୁ ସବୁ ଦିଏ ମାଟିର କଣ୍ଢେଇ କରୁ କରୁ ତାହେଲେ ଉଲ୍ ଆଣିକିରି ଉଲ୍ରେ ତିଆରି କଲି ମାଟି କଣ୍ଢେଇ ଭାଙ୍ଗି ଦିଅନ୍ତି ହୁଏତ ଉଲ୍ରେ କଲି ସେ ଉଲ୍ କଣ୍ଢେଇ କରୁ କରୁ ସେମାନେ ସବୁ ଖେଳନ୍ତି ଆମକୁ ଏମିତି ସେ ମାନେ ଦେଇଛି କଳା ଦେଇଛି ଯାହାଫଳରେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛୁ ଆଉ ଆମେ ଠିଆ ହୋଇକରି ଆମ ପରିବାର ବି ପୋଷିପାରିଛୁ ତା ସହିତ ଅନ୍ୟମାନଙ୍କୁ ବି ଆମେ କିଛିଟା ଶିଖେଇକରି ତାଙ୍କମାନଙ୍କ ପରିବାର ପାଇଁ ବି ମାନେ କିଛି ଆର୍ଥିକ ସହାୟତା ବି ଯୋଗାଇ ଦେଇପାରୁଛୁ ହଁ ମାଆଙ୍କର ତ ଅଛି ହାଇ ବ୍ଲଡ଼୍ ପ୍ରେସର ଅଛି କ୍ୟାନ୍ସର ଅଛି ତା ସହିତ ଆଜମା ବି ଅଛି ତା ସହିତ ବି ମାଆ କେବେ ଭାବିନାହାନ୍ତି ଯେ ମୋର ଏସବୁ ରୋଗ ମୋ ଦେହରେ ଅଛି ତେଣୁ ସେ ଯେଉଁ ଖୋଲା ମନରେ ସବୁ ଜିନିଷ କରିପାରୁଛନ୍ତି ତାଙ୍କ ପାଖରୁ ଏଇ ଯେଉଁ ପ୍ରେରଣା ପାଇକିରି ଆମେ ବି କେବେ ଅନୁଭବ କରିନୁ ଯେ ଆମେ କିଛି ଖରାପରେ ଅଛୁ ବୋଲି ପରିଣତ ବୟସରେ ଥକି ଯାଇନଥିବା ଏହି ହାତ ଏବେ ଅନେକ ଗୃହିଣୀଙ୍କ ଜୀବିକାର ଆଶାକୁ ଉଜ୍ଜୀବିତ କରିଛି ଅନୁଗୁଳରୁ କ୍ୟାମେରାମ୍ୟାନ୍ ମନୋଜ ରାଉତଙ୍କ ସହ ତପନ ଦାସ ଅର୍ଗସ୍ ନ୍ୟୁଜ୍